ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ଆମ ଓଡ଼ିଆ ହିନ୍ଦୁ ନବବର୍ଷ। ତ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନବବର୍ଷର ସମସ୍ତଙ୍କୁ। ତ ଆମେ ଏଇଠି ସକାଳୁ ସକାଳୁ ଆସିକି ପହଞ୍ଚିଛୁ ମନ୍ଦିର। ପ୍ରଥମେ ଆସିଥିଲୁ ଆମେ ହନୁମାନ ମନ୍ଦିର, ଆଉ ହନୁମାନ ମନ୍ଦିରରେ ଟିକେ ଦର୍ଶନ ସାରିକି ପଳେଇ ଆସିଲୁ ଆମେ ଜଗନ୍ନାଥ ମନ୍ଦିର। ତ ଆମେ ଯେହେତୁ ବାରିପଦାରେ ଅଛୁ, ତ ସେଥିପାଇଁ ଜଗନ୍ନାଥ ମନ୍ଦିର ଟିକେ ବୁଲିକି ଦର୍ଶନ କରିକି ପଳେଇବୁ ଭାବିଲୁ। ତ ଏଇଠି ଜଗନ୍ନାଥ ମନ୍ଦିରରେ ବହୁତ ସାରା ସଜାସଜି ହେଇଥିଲା। ଆଜି ଯେହେତୁ ହିନ୍ଦୁ ନବବର୍ଷ, ତାପରେ ପୁଣି ହନୁମାନ ଜୟନ୍ତୀ, ତ ଏଇଠି ହନୁମାନଙ୍କର ପୂଜା ବି ଚାଲିଥିଲା। ତାପରେ ଆମେ ଟିକେ ଦର୍ଶନ ସାରିକି କିଛି ଫଟୋ ଫଟୋ କ୍ଲିକ୍ କରିକି ବାପା, ମା ଆଉ ଜାହ୍ନବୀ, ମାନେ ମୁଁ ଆଉ ମୋ ହଜବେଣ୍ଡ ଆଉ ଜାହ୍ନବୀ ପଳେଇ ଆସିଲୁ ମନ୍ଦିର ପରିକ୍ରମା କରିବା ପାଇଁ। ମନ୍ଦିର ପରିକ୍ରମା କରିସାରିବା ପରେ ଆମେ ଆସିଗଲୁ ଘରକୁ। ତ ଫଟୋ ଉଠାଇ ସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରକୁ। ତ ଘରେ ଆସିକି ଦେଖୁଛୁ ତ ପୂଜା ସରିଯାଇଛି, କଳସ ପୂଜା, ଆଉ ମା ଏଠି ବନାଉଛନ୍ତି ପଣା। ପଣା ସଂକ୍ରାନ୍ତିରେ ପଣା ନହେଲେ ତ ଚଳିବନି। ତାପରେ ସନ୍ଧ୍ୟାବେଳେ ପିଉସୀ କହିଲେ କି ଚାଲ ଟିକେ ଯିବା, ଏଠି ଯେଉଁ ଅନାଥ ଆଶ୍ରମ ଅଛି ଦାରଗାଢ଼େଇଗୋଲିରେ, ଯେଉଁ ଜୀବନ ଜ୍ୟୋତି, ତ ସେଇଠି ଯିବା ପାଇଁ କହିଲେ। ତ ସେ ପ୍ରତିବର୍ଷ ଯାଆନ୍ତି ଏଠି କିଛି ଛୁଆମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ତାଙ୍କ ସହିତ ଆମେ ବି ମଧ୍ୟ ଗଲୁ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ବଡ଼ ଛୁଆମାନେ ବି ଅଛନ୍ତି। କେମିତି ତାଙ୍କର ସେମାନେ ଭିନ୍ନକ୍ଷମ ଅଛନ୍ତି, ବହୁତ କଷ୍ଟରେ ରହୁଛନ୍ତି ଆଉ ବହୁତ ସାରା ଗରମ ବି ସେଠି। ଛୁଆମାନେ ବିଚରା କେମିତି ଯେ ରହୁଛନ୍ତି, ସେଟା ସେ ଭଗବାନଙ୍କୁ ହିଁ ଜଣା। ତ ଆମେ ଏଇଠି କିଛି ଖାଇବା ତାଙ୍କୁ ଦେଲୁ, କିନ୍ତୁ ଆମେ ରଙ୍ଗ ଟାଇମ୍ରେ ଯାଇକି ପହଞ୍ଚିଲୁ। ତାଙ୍କର ସେତେବେଳକୁ ଡିନର୍ ଟାଇମ୍ ହେଇଯାଇଥିଲା, ତ ସବୁ କିଛି ଖାଇବା ଆମେ ଦେଇପାରିଲୁନି। ଆମେ ସବୁ ସ୍ନାକ୍ସ ଆଇଟମ୍ ନେଇଥିଲୁ, ତ ସେ ସବୁ ଦେଇ ହେଲାନି। ତାଙ୍କର ଯେଉଁ ଖାଇବା ଇନଚାର୍ଜରେ ଯିଏ ଅଛନ୍ତି, ଫୁଡ଼୍ ଇନଚାର୍ଜରେ, ତାଙ୍କୁ ଦେଇକି ଆସିଲୁ। ତାପରେ ଆମେ ରିଟର୍ଣ୍ଣ କଲାବେଳେ ଦେଖୁଛୁ ଏଇଠି ପ୍ରସେସନ୍ ଚାଲିଛି। ତ ଏଇଠି ଦେଖନ୍ତୁ, ପ୍ରସେସନରେ କେମିତି ସବୁ ଆସିଛନ୍ତି, ବାହାରୁ ମଗେଇଛନ୍ତି ଆମର ବଜରଙ୍ଗୀ ଆଉ କ'ଣ କ'ଣ ସବୁ ଆସିଛନ୍ତି। ଭଲସେ ଦେଖି ହେଲାନି, ଏତେ ଭିଡ଼ ଯେ ଆମେ ଯାଇ ବି ପାରିଲୁନି। ତ ସେଠୁ ଆସିକି ଆମେ ପଳେଇ ଆସିଲୁ ଅଲଗା ଗୋଟେ ରାସ୍ତାରେ ମେଳା ଯିବା ବୋଲି। ତ ମେଳା ଆଜି ଥିଲା ଲାଷ୍ଟ ଡେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ମେଳା। ଆଉ ମେଳାରେ ଟିକେ ବୁଲାବୁଲି ସାରିଲା ପରେ ଟିକେ ଛଉ ଡ୍ୟାନ୍ସ ଦେଖିଦେଲୁ। ମେଳା ବୁଲାବୁଲି କାମ ସରିଲା ପରେ ଆମେ ପଳେଇ ଆସିଲୁ, ରିଟର୍ଣ୍ଣ କଲୁ ଘରକୁ। ତ ରିଟର୍ଣ୍ଣ କରିବା ଟାଇମ୍ରେ ଆମେ ପୁଣି ଆଉ ଥରେ ଭେଟିବାକୁ ପାଇଲୁ ପ୍ରସେସନ୍। ତ ପ୍ରସେସନ୍ ଦେଖିକି ପୁରା ଏନ୍ଜୟ କଲୁ। ସେ ଟାଇମ୍ରେ ଟିକେ ଫାଙ୍କା ବି ହେଇଯାଇଥିଲା ରାସ୍ତା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।